ବର୍ତ୍ତମାନ ଅଂଶୁମାନ ପ୍ରଥମାଷ୍ଟମୀ ରେ ପୂର୍ବାହ୍ନ ନିମନ୍ତେ ପୂଜା ବର୍ତ୍ତମାନ ପ୍ରସ୍ତୁତ। ଚନ୍ଦନ ଟିପା ଲଗା ହେଲା। ଏ ବର୍ତ୍ତମାନ ତାପରେ କ'ଣ ସିନ୍ଦୁର କଳା ବାବ ଇଲେକ୍ସନ ଠିଆ ହେଇଛି ହାତକୁ ହଲଉଛି କି ଖୁସି। ଅଂଶୁମାନ ଡ୍ରେସ୍ କିଏ ଦେଇଛନ୍ତି? ହଁ ଏଣ୍ଡୁଳି ପିଠା ଦେଖ ତିଆରି ହେଇଛି ପୁରା ନଙ୍ଘା ପୁର ଦିଆ ହେଇଛି ଫୁଲ ପୁର। ହଁ ଅଂଶୁମାନ ବର୍ତ୍ତମାନ ପୂଜା ହେଲେ ପଡ଼ିଲା ଦୀପ ବୁଲା ଚାଲିଛି। ହଁ ଦୀପ ବୁଲା ହେଲା। ଓହୋ କି ଖୁସି ଟିକେ ଅନେଇ ଦିଅ। କିନ୍ତୁ ପୂଜାରେ ଯେଉଁ ପିଠା ଲାଗିବ ସେ ପିଠା ତ ସବୁ ତ ଅଂଶୁମାନ ବର୍ତ୍ତମାନ ଖାଇବେ ନହେଲେ ମାଡ଼। ଏମିତି କହୁଛୁ ଦୁଷ୍ଟ ଦୁଷ୍ଟ ବାଳକ। ହଁ ଷଠି ବର୍ଷ ଚାଲିଛି ଏଇଟା ନା କ'ଣ? ପ୍ରଭୁ ଜଗନ୍ନାଥ ସ୍ୱାମୀ ମୁଣ୍ଡିଆ ମାର। ତମେ ମୁଣ୍ଡିଆ ମାର ସିଏ ସେମିତି ମୁଣ୍ଡିଆ ମାରନ୍ତି ପୁରା ସେଇଟା ବାହାର କରେ ଆଣ୍ଠୁ ମାରିକି ମୁଣ୍ଡିଆ ମାରେ। ହଁ ପ୍ରଭୁ ହେ ଭଗବାନ ବିଷ୍ଣୁନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ। ହେଲା ଏଇଟା ଖାଲି ରହିଯାଇଛି ମାନେ ଫୋନ୍ ପେ ସଫଳ ହୋଇଯାଇଛି। ବୁଝିଲେ ନା ଏତେ କମ୍ ପାଇବା। ହେଲା ବର୍ତ୍ତମାନ ପ୍ରଥମାଷ୍ଟମୀର ଫରେଷ୍ଟ ପାର୍କରେ ଫଟୋ ସୁଟ୍ ସରିଲା ପରେ ଆଇସ୍କ୍ରିମ୍ ବର୍ତ୍ତମାନ ଖିଆ ଚାଲିଛି। ଦେଖନ୍ତୁ ଆସନ୍ତୁ ମଉଜା ନିଅନ୍ତୁ ହେଲା। ଯଦି କିଏ ଫଟୋ ସୁଟ୍ କରିବାର ଅଛି ଆସନ୍ତୁ ଜଲ୍ଦି ଜଲ୍ଦି, କିନ୍ତୁ କେହି ଆସିବେନି କାହିଁକି ସେତେବେଳକୁ ଆମେ ପଳେଇ ଯାଇଥିବୁ। ଆଉ ଆଇସ୍କ୍ରିମ୍ ଖିଆ ସାରିଲା ପରେ ଭିଡ଼ିଓର କାର୍ଯ୍ୟକ୍ରମ ଚାଲିବ। ଆଉ ମୁଁ ଖେଳିବାକୁ ଯିବି। ସେ ଖେଳିବ ଆଉ ଫଟୋ ସୁଟ୍ କରିବେ ଆମର ଅଂଶୁମାନ ରାଉତ। ଦୋଳି ଖେଳ ଦୋଳିରେ ମା ପୁଅ ଦିଆଁ ଝୁଲୁଛନ୍ତି। ବାବା ଯା ଜୋରରେ ଝୁଲୁଛି କିନ୍ତୁ ମା ଝୁଲି ପାରୁନି। ହଁ ଏଥର ଓହ୍ଲେଇ ଯାଅ ତମେ। ହଁ